ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓଙ୍କାରୁ ସିନା ଆତଯାତ, ଓଙ୍କାରୁ ଜନ୍ମିଛି ଜଗତ। ଓଙ୍କାରୁ ତୋର ଦେହ ଗୋଟି, ଓଙ୍କାରୁ ଏଠୁଳ ଶୂନ୍ୟଟି। ଓଙ୍କାରୁ ଚରାଚର ହେଲା, ଓଙ୍କାର ଭିତରେ ରହିଲା। ତେଣୁ ଆଜ୍ଞା, ଓଁ ହେଉଛି ଗୋଟିଏ ଶବ୍ଦ। ଓଙ୍କାର ଶବ୍ଦରେ ତାକୁ ଆମେ କ'ଣ କରିବା? ପ୍ରଭୁଙ୍କୁ ଆବାହନ କରିବା। ଓଁ ଯଦି ଆପଣ କହିନାହାନ୍ତି, ଓଁ ଆପଣ ଉଚ୍ଚାରଣ କରିନାହାନ୍ତି, ଆଉ ଯେତେ ମନ୍ତ୍ର ଆପଣ ବୋଲିଥିବେ, ତାର ମୂଲ୍ୟ କିଛି ପ୍ରଭୁ ନିଅନ୍ତି ନାହିଁ। କାରଣ କହିଲା, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ତା ଭେଦରେ ଭେଦ କ'ଣ ଅଛି। ଓଙ୍କାରୁ ସିନା ଆତଯାତ, ଓଙ୍କାରରେ ସମସ୍ତେ ଆତଯାତ ହେଉଛନ୍ତି। ଓଙ୍କାରୁ ଜନ୍ମିଛି ଜଗତ, ଏ ଓଙ୍କାରରୁ ଏ ଜଗତଟି ଜନ୍ମ ହେଇଛି। ତେଣୁ ଆମେ ଯେତେବେଳେ ଓଙ୍କାରକୁ ବୁଝିବା, ଓଁ କ'ଣ, ସିଏ କେତେ ଜଣ, ତାଙ୍କ ଭିତରେ ହିରୋ କିଏ, ତାକୁ ଦେଖିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କର ଆସାନ ଆସ୍ଥାନଟା କେଉଁଠି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ତେଣୁ ପ୍ରଭୁଙ୍କ ପାଖକୁ ଯିବା ହେଲେ ଆପଣ ଶୂନ୍ୟ ହେବାକୁ ପଡ଼ିବ। ନା ମୋବାଇଲ ନେବେ, ନା ପଇସା ନେବେ, ନା ଗାଡ଼ି ନେବେ, ନା ଘୋଡ଼ା ନେବେ, କିଛି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଆପଣ ଯେଉଁ ଜିନିଷ ସାଙ୍ଗରେ ନେଇକି ଯାଉଛନ୍ତି, ତେଣୁ ପ୍ରଭୁ ମନା କଲେ। କହିଲେ କ'ଣ? କହିଲା, କାମନାରେ ନୁହଁ ବାଇ, କାମନାରେ ନୁହଁ ବାଇ, କାମ କି ଜଗିଛି ଛାଡ଼ିବ ନାହିଁ। ବାୟା ମନରେ କାମ ଖଣ୍ଡା ଧରିଛଇ, ମୋ ଖଣ୍ଡା ଧରିଛଇ। ତେଣୁ କାମନା ନ ରଖି ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ ଭକ୍ତର ଡାକ ଶୁଣନ୍ତି, ଭକ୍ତର କର୍ଣ୍ଣଗୋଚର ହୁଅନ୍ତି, ଭକ୍ତର ପାଖ ହୁଅନ୍ତି। କେମିତି? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନ। ଗୁରୁ ନମ, ପରାପର ଗୁରବେ ନମ, ପରମାତ୍ମା ଗୁରବେ ନମ। ଗୁରୁଙ୍କ ବାନା ଟେକ ରହୁ, ବୋଲ ଆନନ୍ଦେ ବାର। ହରି ହରି।